ହଏ ଫ୍ରେଣ୍ଡ, ଜୟ ଜଗନ୍ନାଥ ଦୁଇଟି ଥିଲା। ନାଇଟ୍ ଡ୍ୟୁଟି ଆସିକି ରୁମ୍ରେ ଖରକା କରିକି କାମ ଚାଲିଛି। ତାପରେ ଆମେ ଟିକେ ଟିଭି ଦେଖିଦେବା। ଟିଭିରେ ଟିଭିଟାକୁ ଟିକେ ଲଗାଇକି ଭଜନ ସକାଳ ନା ଭଜନ ଗୀତ ଟିକେ ଲଗାଇଦେବା। ହନୁମାନଙ୍କର ଗୀତ ଲଗାଇ ଦେଇକି ଦେଖିବା। ହନୁମାନ ଗୀତ ଟିକେ ଲେଟ୍ରେ ଆସୁଛି ତ ସେଥିପାଇଁ। ତାପରେ ଆମର ଡେଲି ସକାଳୁ ମୁଁ ଆମ ରୁମ୍ ଧୁଆବେ, ମୁଁ ଧୁଏ, ସେଇ କାମଟା ମୁଁ କରେ। ଧୋଇଲୁ ଆମେ ଧୋଇ ଧୋଇ ସାରିକି ବହୁତ କାମ ଥିଲା ଧୋଇବାର। ଧୋଇଲୁ କାମ ସବୁ ଧୋଇ ଧୋଇ ସାରିଲୁ କାମ। ବାସନ ପଡ଼ିଥିଲା, ବାସନ ମାଜିବାର ଥିଲା, ତାପରେ ବାସନ ମାଜିବ ରାତିରେ ରାତି କାଲି ବେଶୀ ହେଇଥିଲା। ବାସନ ରାତି ପଡ଼ିଥିଲା, ସକାଳ ଧୋଇଥିଲା, ସେ ବାସନ ମାଜିବ ବାସନ ଗାଧେଇବା ପାଇଁ ଗଲେ ଗାଧେଇକି ଫୁଲ ତୋଳିକି ଠାକୁର ପୂଜା କରିବା ପାଇଁ। ମୁଁ ଡେଲି ସକାଳ ଉଠି ଦୁଇଟୁ ଆସି ନିତ୍ୟକର୍ମ ସବୁ ଠାକୁର ପୂଜା କରେନି। ଠାକୁର ପୂଜା ଫୁଲ ତଳେ ଆମ ରୁମ୍ ସାମ୍ନାରେ ଫୁଲ ଗଛଟେ ଅଛି, ସେଇ ଫୁଲ ଗଛରେ ମୁଁ ଫୁଲ ଡେଲି ତଳେ ପୂଜା କରେ। କମ୍ ଫୁଲ ଫୁଟୁଛି ତ ସେଥିପାଇଁ ଆମେ କମ୍ କରୁଛୁ। ତାପରେ ମୁଁ ଜଗନ୍ନାଥ ପାଖରେ ଦୁଇଟା ଫୁଟ ବା ଦୁଇଟା ଫୁଲ ରଖିକି ଠାକୁର ପୂଜା କରିବା ପାଇଁ ଗଲି। ଠାକୁରଙ୍କର ବାସନ ବାସନ ସବୁ ମାଜି ମୁଜିକି ଠାକୁର ପୂଜା କରିଦେଲି। ଡେଲି ନିତ୍ୟକର୍ମରେ ଠାକୁରଙ୍କ ପୂଜା ହୁଏ। ତାପରେ ଆମେ ବାହାରିଲୁ ଟିଫିନ୍ ଖାଇବା ପାଇଁ। ମୋ ଗାଡ଼ି ବାସନ କୋ ଗାଡ଼ି ରୁମ୍ ଚାବି ପକାଇଲୁ, ରୁମ୍ ଚାବି ପକାଇଲି, ବାସନ କୋ ଗାଡ଼ିରେ ବାହାରିଲୁ ବାସନ କୋ ଗାଡ଼ି ଟିଫିନ୍ ଖାଇବା ପାଇଁ। ଟିଫିନ୍ ଖାଇବା ପାଇଁ ଟିଫିନ୍ ଆମର ଦୁଇଟା ବଣ୍ଡା ଦୁଇଟା ଇଟିଲି ଖାଇ ଦୁଇଟା ବଣ୍ଡା ଦୁଇଟା ଇଟିଲି ଖାଇଲୁ। ଖାଇକି ସାରିକି ଟିଫିନ୍ ଖାଉଛୁ, ଖାଇକି ସାରିକି ଟିଫିନ୍ ଖାଇବା ସରିଲା ଖରାପ। ଦୁଇଟା ଇଟିଲି ଦୁଇଟା ବଣ୍ଡା ଟିଫିନ୍ କଲୁ। ଟିଫିନ୍ ଆମେ ଚିକେନ୍ ଦୋକାନ କଲୁ, ଚିକେନ୍ ଆଣିଲୁ। ଆଜି ବୁଧବାର ବାର ଥିଲା ଚିକେନ୍ ଖାଇବା ପାଇଁ, ସେଥିପାଇଁ ଆମେ ଚିକେନ୍ ନେଇକି ଆସିଲୁ। ଆଜି ଖାଇବା ପାଇଁ ଚିକେନ୍ ଆଉ କଞ୍ଚାଲଙ୍କା ଆଣିଥିଲେ ବି କଞ୍ଚାଲଙ୍କା ରୁମ୍ରେ ଆସି ପହଞ୍ଚିଲେନି। କଞ୍ଚାଲଙ୍କା ଫ୍ରିଜ୍ରେ ରଖିଦେଲେ ସବୁ କଟା କରି ଷ୍ଟାର୍ଟ ହେଇକି ଚିକେନ୍ ଓ ମସଲା କଷା ହେଲା। ମସଲା କଷା ହେଇଛି ତାପରେ ତାପରେ ଚିକେନ୍ ପକାଇକି ଚିକେନ୍ କଷା ହେଲା। ମସଲା କଷା ଚିକେନ୍ କଷା ହେଇଥାଏ। ଚିକେନ୍ କଷ ଚିକେନ୍ ପାଣି ଦେଇ ଦେଇଥିଲୁ। ଆମର ପୁଣି ଭାତ ହେଇଯାଇଥିଲା ଚିକେନ୍ ଭାତ ଫାଇନାଲି ରେଡ଼ି ହେଇଗଲା। ତାପରେ ଫ୍ରିଜ୍ କଲେ ଟିକେ ଧନିଆ ପତ୍ର ଆଣିକି ମସଲା ଭାତ ନାଇଟ୍ ଥିଲା ନା ଦିନବେଳା ଆସିକି କାମ ସରିଲା ପରେ ଶୁଣିକି ଟିକେ ଫେସବୁକ୍ ଚଲାଇନି, ମୋବାଇଲ୍ରେ ଟାଇମ୍ ପାସ୍ କରିବା ପାଇଁ ମୋବାଇଲ୍ରେ ଟାଇମ୍ ପାସ୍ କରିକି।
ଦେଖିଲୁ ଟାଇମ୍ ପାସ୍ ହେଲେ। ୟୁଟ୍ୟୁବରେ କିଛି ରିଲ୍ସ ଦେଖୁଥିଲୁ। ସେଟାକୁ ମୋ ପୁଅର ଭିଡ଼ିଓ କଲ୍ କରିକି ପୁଅ ଖେଳୁଥିଲା ଦେଖିଲି। ଜୟ ଜଗନ୍ନାଥ, ରଖୁଛି ମିନି ବ୍ଲଗ୍ଟି ସପୋର୍ଟ କରନ୍ତୁ।